ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ଆଉ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ରୁଦ୍ରର ଦୁଇ ଜଣଙ୍କର ମ୍ୟାରେଜ ହେଇଯାଉଛି ଆଉ ସେ ମ୍ୟାରେଜ କେହି ବି ଅଟକେଇ ପାରୁନାହାନ୍ତି। ଜୀବନ ନିଜେ ବି ସେ ଆଗକୁ ଆସିପାରୁନି କି ଅଟକେଇ ପାରିବନି। ଆଉ ସେ ଦୁଇ ଜଣଙ୍କ ମ୍ୟାରେଜ ପୁରା ଆଜି କମ୍ପ୍ଲିଟ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣଙ୍କର ମ୍ୟାରେଜ ହେଇଯିବ, ସେଇ ସମୟରେ ଜ୍ୟୋତି କଣ କରିବ ନା ରୁଦ୍ରର ମୁହଁକୁ ଅନେଇକି କହିବ, "ଦେଖ, ତମେ ମୋ ଜୀବନକୁ କଣ କଲ? ତମେ ମୋ ଜୀବନକୁ ବର୍ବାଦ କରିଦେଲ ଆଉ ତମେ ମତେ ସମସ୍ତଙ୍କ ଆଗରେ ଗୋଟେ ମଜାକରେ ରଖିଦେଲ। ମାନେ ମୁଁ କଣ ଥିଲି, କଣ କରିଦେଲ? ଦେଖ, ମୁଁ ତମକୁ କେବେ ବି କ୍ଷମା କରିବିନି ରୁଦ୍ର।" ଏମିତି ଯେତେବେଳେ କହିଛି ଜ୍ୟୋତି ମନେ ମନେ, ଏପଟେ ପଟେ ରୁଦ୍ର ମନେ ମନେ କହୁଛି, "ଦେଖ ମାଷ୍ଟରାଣୀ, ମୁଁ କଣ କରିପାରିବି? ମୋ ହାତରେ କିଛି ବି ନାହିଁ। ତମକୁ ବଞ୍ଚେଇବାକୁ ଯାଇ ଏଭଳି ସବୁ ନିଷ୍ପତ୍ତି ମତେ ନବାକୁ ପଡିଲା।" ତାପରେ ରୁଦ୍ର ମନେ ମନେ କହୁଛି, "ଦେଖ, ଏ ଶାଦି, ଏ ବାହାଘର ପୁରା ଗୋଟେ ଏମିତି ଗୋଟେ ଥିଲା, ଏ ବାହାଘରକୁ ମୁଁ କେବେ ସ୍ୱୀକାର କରିବିନି। ଆଉ ତମେ, ମୁଁ ଆଉ ଆମେ କେବେ ବି ଏକାଠି ହେଇପାରିବୁନୁ। ତମେ ମୋର ସବୁବେଳେ ଶତ୍ରୁ ଥିଲ, ରହିବ and ରହି ଚାଲିବ।" ମା ଠାକୁରାଣୀ ଆଜି ରୁଦ୍ର ଆଉ ଜ୍ୟୋତିକୁ କହୁଛନ୍ତି, "ତମକୁ ମୋର ଆଶୀର୍ବାଦ ରହିଲା ଆଉ ତମେ ଦୁଇ ଜଣ ସବୁବେଳେ ଖୁସିରେ ରୁହ। ଏମିତି ମ୍ୟାରେଜ କରିକିରି ତମେ ଯାଅ ଆଣ୍ଡ ବାବାଙ୍କ ପାଖରେ ଯାଇକିରି ଆଶୀର୍ବାଦ ନେଇଯାଉ।" ତାପରେ ସେଇ ଦୁଇ ଜଣ କଣ କରିବେ ନା ଜ୍ୟୋତି ଆଉ ଯାଉଥିବେ ଠାକୁରଙ୍କ ପାଖକୁ, ହଠାତ୍ କିନି ଜ୍ୟୋତି ରହିଯିବ ଆଣ୍ଡ ରୁଦ୍ର କହିବ, "ଦେଖ ମାଷ୍ଟରାଣୀ, ତମେ ଆଗକୁ ପାଦ ବଢାଅ ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ନିଅ।" ତାପରେ ସେ ଦୁଇ ଜଣ ବହୁତ ରଗାରଗି ହେଇଯିବେ। ତ ସାଙ୍ଗମାନେ, ଆଗକୁ କଣ ଘଟିବ, ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ଆଉ ଜୀବନ ଆସିବ କି ନାହିଁ, ମୁଁ ଆପଣ ମାନଙ୍କୁ ନେକ୍ସଟ ଭିଡିଓରେ ଜଣେଇବି। ତ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଫୁଲ ଭିଡିଓ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।